ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୁଁ କହିବି ଚ୍ୟାନେଲରେ ସ୍ନେହ ଆଉ ଆଶୀର୍ବାଦ ସହିତ ଆସିଛନ୍ତି, ତାହା ପାଇଁ ଆପଣମାନଙ୍କୁ ମୋର ହୃଦୟର ଧନ୍ୟବାଦ। ଏହା ହେଇଛି ଏକ ଏମିତିକା କାର୍ଯ୍ୟକ୍ରମ, ଯେଉଁଠାରେ ଆପଣମାନେ ଶୁଣିପାରିବେ ସତ କଥା। ସେ କଥା ମଧୁର ନୁହେଁ, ଅନ୍ତର ଗଭୀରତାରୁ ଆସିଥିବା କିଛି ଅଣକୁହା, ଅତି ବେଦନାଦାୟକ ଆଉ ଅନ୍ତଃସ୍ପର୍ଶୀୟ ବିଷୟ। ଆମର ଆଜିର ବିଷୟଟି ହେଇଛି ମାଙ୍କ ତ୍ୟାଗ। ଏହା ଏକ ଏମିତିକା ବିଷୟ, ଯେଉଁଟା ଖାଲି ମୁହଁରେ କହିବାଟେ ସମ୍ଭବ ନୁହଁ। ଏହାକୁ ଅନ୍ତର ଗଭୀରତାରୁ ଶୁଣିବାକୁ ହେବ ଆଉ ଶେଷ ପର୍ଯ୍ୟନ୍ତ ଶୁଣିଲେ ହେ ୟାର ମର୍ମ କିଛି ଆପଣମାନେ ବୁଝିପାରିବେ। ସେଥିପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ ରହିଲା ଯେ ଏଇ ବିଷୟଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବେ। ଅନେକ ଲୋକ ଏ ବିଷୟରେ କହିବି କହିବି ଭାବି ରହିଯାଇଛନ୍ତି, କହିନାହାନ୍ତି, କିନ୍ତୁ ମୁଁ କହିବି। ଅନେକ ଲୋକ କହନ୍ତି, ମା ହେଇଛି ଜଣେ ଅଶ୍ରୁ ଭିଜା ଶକ୍ତି। ଏବେ ଆପଣମାନେ ପଚାରିବେ, ସେଇଟା କ'ଣ? ତ ମୁଁ କହୁଛି, ଆପଣମାନେ ଶୁଣନ୍ତୁ। ଆପଣମାନଙ୍କର ମନେ ହେଉଛି ସେଇ 10 ମାସ, ଯେଉଁ 10 ମାସ ଆମେ ମା ଗର୍ଭରେ ଥିଲୁ, ମାଙ୍କର ସେଇ 10 ମାସର ଜୀବନ ଯାତ୍ରାଟା କେମିତିକା ଥିଲା? ସେ ଏମିତିକା ଏକ ଜୀବନ ଯାତ୍ରା, ଯେଉଁଠାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଦେବା ରହେ, ନେବା କିଛି ରହେନି। ଜଣେ ଶିଶୁ ଯେତେବେଳେ ମା ଗର୍ଭରେ ଥାଏ, ସେତେବେଳେ ସେ ଆଗକୁ ମଧ୍ୟ କିଛି କଥା ଜାଣିପାରେନି କି କହିପାରେନି। କିନ୍ତୁ ମା ତାଙ୍କର ସବୁ ଦୁଃଖ, ସବୁ ଅସୁବିଧା, ସବୁ ଅନୁଭୂତି ମଧ୍ୟ ବୁଝିପାରିଥାଏ। ସେଇ ମା ଘଣ୍ଟାକୁ ଘଣ୍ଟା ଧରି ଅନେକ ରାତି ଅନିଦ୍ରାରେ ରହି, ନ ଖାଇ ନ ପିଇ କେବଳ ନିଜ ସନ୍ତାନ ପାଇଁ ଚିନ୍ତା କରନ୍ତି, ମୋ ଶିଶୁଟା ଭଲେ ରହିଛି ତ? ଜଣେ ଶିଶୁ ଯେତେବେଳେ ମା ଗର୍ଭରେ ଥାଇ ଅଳ୍ପ ସ୍ପନ୍ଦନ କରେ, ମା ତାକୁ ମନ ଭରି ଆନନ୍ଦରେ ଅନୁଭବ କରିଥାଏ। ଏମିତିକା ଏକ ଜୀବନ ଯାତ୍ରା, ଏମିତିକା ଏକ ଅଦୃଶ୍ୟ ଯାତ୍ରା, ଯେଉଁଠାରେ କୌଣସି ଶବ୍ଦ ନଥାଏ, ଯେଉଁଠାରେ କୌଣସି ଦୃଶ୍ୟ ନଥାଏ, ଥାଏ କେବଳ ପ୍ରେମ, ତ୍ୟାଗ ଆଉ ବେଦନାର ଏକ ଅନ୍ୟାନ୍ୟ ଭାଷା। ସେଇ ମାଙ୍କର ଦୁଃଖ ଆଉ ବେଦନାକୁ ଆଜି କିଏ ବୁଝିପାରିଛି? ଦୁଃଖ ଆଉ ବେଦନା ଆମେ ସଭିଏ ନିଜ ଜୀବନରେ ବେଳେବେଳେ ଅନୁଭବ କରିଥାଉ, କିନ୍ତୁ ମାଙ୍କର ଦୁଃଖ ଆଉ ବେଦନା ସବୁଠୁ ଅଲଗା, ସବୁଠୁ ଶାନ୍ତ, ଏକ ଅନୁନାଧୀନ। ଆମ ପାଇଁ ତିନି ବେଳା ଖାଇବାକୁ ରାନ୍ଧିଥିବା ସେ ମା ନିଜେ ଖାଇଛି କି, ସେ କଥା ଜାଣିବା ମଧ୍ୟ ଆମେ କେବେ ଚେଷ୍ଟା କରିନୁ। ମୋ ପୁଅଟା ଠିକ୍ ଭାବେ ଖାଇଛି କି ନାହିଁ, ସେଇ ଚିନ୍ତା ନେଇ ସେ ମା ନିଜ ଖାଇବା ମଧ୍ୟ ଭୁଲି ଯାଆନ୍ତି। ଆମର ଅଭିମାନର ଶବ୍ଦ ଯେତେବେଳେ ତାଙ୍କ ହୃଦୟକି ଭାଙ୍ଗି ଦିଏ, ସେତେବେଳେ ତାଙ୍କେ ଦୁଃଖ ନ କରି ବରଞ୍ଚ ନିଜ ଦୁଃଖକୁ ନିଜ ହୃଦୟ ମଧ୍ୟରେ ଚାପି ଦେଇ ପୁଣି ହସି ହସି ଆସି ଆମ ପାଖରେ ବସନ୍ତି। ଅନେକ ରାତି ଅନିଦ୍ରାରେ ରହି କେବଳ ଆମ ଭବିଷ୍ୟତ ପାଇଁ ଚିନ୍ତା କରନ୍ତି ସେ ମା। ଆଜି ଆମେ ଜଣେ ଡକ୍ଟର, ଇଞ୍ଜିନିୟର, ସମାଜରେ ବଡ଼ ଲୋକଟିଏ ହେଇଛୁ। ସେଥିପାଇଁ ଆମର ଅଭିମାନ, ଅହଙ୍କାର ଯେ ଆଜି ମୁଁ ଜଣେ ସଫଳ ବ୍ୟକ୍ତି। କିନ୍ତୁ ଆମେ ଭୁଲି ଯାଇଛୁ, ଏଇ ସଫଳତାର ମୂଳ ହେଇଛି ସେଇ ମାଙ୍କର ତ୍ୟାଗ। ସେଇ ମା ଯଦି ସେଇଦିନ ଆମକୁ ନିଜ ଗର୍ଭରେ 10 ମାସ ନ ଧରିଥାନ୍ତେ, ନିଜ ରକ୍ତକୁ କ୍ଷୀର ବନେଇ ଆମ ମୁଖରେ ନ ସିଞ୍ଚିଥାନ୍ତେ ନା, ଆଜି ଆମେ ଏଇ ଜୀବନ ପାଇଥାନ୍ତୁ, ଏଇ ଶରୀର ଲାଭ କରିଥାନ୍ତୁ ନା, ଏଇ ସଫଳତା ଆଜି ଆମକୁ ମିଳିଥାନ୍ତା। କିନ୍ତୁ ଆମେ ତାଙ୍କର ଉପକାରକୁ ମାନିଲୁନି। ତାଙ୍କର ତ୍ୟାଗ, ତାଙ୍କର ଦୁଃଖକୁ ଆଜି ଆମେ ଭୁଲିଗଲୁ। ତମେ କହିପାରିବ, ତମ ମାଙ୍କର ଜୀବନର ସବୁଠୁ ବଡ଼ ସଫଳତା ଆଉ ସନ୍ତୁଷ୍ଟି କ'ଣ? ସେଇଟା ହେଇଛି ତମ ମୁହଁର ହସ। ସେ ମା ନିଜ ପାଇଁ କିଛି ଅନ୍ୟ ଚାହାନ୍ତି ନାହିଁ। ତାଙ୍କେ କେବଳ ନିଜର ସନ୍ତାନର ସଫଳତା ହିଁ ତାଙ୍କର ସଫଳତା ବୋଲି ଭାବନ୍ତି। ତମର ସୁଖ ହିଁ ତାଙ୍କ ପାଇଁ ସୁଖ, ତୁମର ଦୁଃଖ ହିଁ ତାଙ୍କ ପାଇଁ ଦୁଃଖ। ତାଙ୍କେ ନିଜ ପାଇଁ ପ୍ରଭୁ ପାଖରୁ କିଛି ମାଗନ୍ତି ନାହିଁ। 10 ମାସ ଧରି ଗର୍ଭରେ ରଖିଥିବା ସେଇ ମାଙ୍କର ଉପକାରକୁ ଆଜି ଜଣେ କିଏ ମାନିଛି? ତମ ଅବହେଳାର ଭିତରେ ସେ ନିଜକୁ ଜଣେ ଅପୂର୍ଣ୍ଣ ଭାଗ୍ୟ ବୋଲି ମଣିଛନ୍ତି। ତମେ ଦେଖିନ, ସେ ଅନ୍ଧାର ଘରରେ ଚୁପଚାପ ବସି ନିଜକୁ ଅନୁତାପ କରୁଛନ୍ତି। ତମର ଅଭିମାନର ଶବ୍ଦ ଯେତେବେଳେ ତାଙ୍କର ହୃଦୟକୁ ଭାଙ୍ଗିଦିଏ, ସେତେବେଳେ ତାଙ୍କ ଆଖିରୁ ତପ ଅଶ୍ରୁ ଝରେ, କିନ୍ତୁ କେବେ ତାଙ୍କେ କହିନାହାନ୍ତି। କିନ୍ତୁ ମୁଁ କହିବି, ଯେଉଁ ମା ତମ ପାଇଁ ନିଜର ସମସ୍ତ ତ୍ୟାଗ କଲେ, ନିଜର ଶରୀର ମଧ୍ୟ ନଷ୍ଟ କରିଦେଲେ, ସେଇ ମା ଆଜି ତମ ଘରର ଜଣେ ଅତିଥି ହେଇଯାଇଛନ୍ତି। ତାଙ୍କର ସମସ୍ତ ତ୍ୟାଗକୁ ତୁ ଦେଖିକି ନ ଦେଖା କଲୁ। ତାଙ୍କର ଅନୁତାପକୁ ନିଜ ଅଭିଜ୍ଞତା ବୋଲି ଭାବି ଭୁଲିଗଲୁ। ଆଉ ଏହା ହେଇଛି ଏଇ ଯୁଗର ସବୁଠୁ ବଡ଼ ଅଭିଶାପ। ମୁଁ କହିବି, ଯେଉଁଦିନ ତମେ ତମ ମାଙ୍କର ସେଇ ଅନୁତାପକୁ ବୁଝିପାରିବ, ସେଇଦିନ ତମ ଅଭିମାନ ଭାଙ୍ଗି ଖର୍ବ ହେଇଯିବ। ତମେ ସେଇଦିନ ବୁଝିପାରିବ ଯେ ତମ ମାଙ୍କର ଅଟୁଟ ତ୍ୟାଗ ଆଉ ଅନୁତାପର କାହାଣୀ କ'ଣ ଥିଲା। ମୁଁ ବୁଝିପାରୁଛି, ଆପଣମାନଙ୍କୁ ମୋ କଥା ଗୁଡ଼ିକ ଅଲପ ତିକ୍ତ ଭଳିଆ ଲାଗୁଥିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ କଥା। ଆଜି ଏମିତିକା ବହୁତ ମା ଅଛନ୍ତି, ଯେଉଁମାନେ ନିଜ ସନ୍ତାନଙ୍କ ଅବହେଳା ଭିତରେ ସମାଜରେ ଜୀବନ ଅତିବାହିତ କରିଅଛନ୍ତି। ତାଙ୍କୁ ନ୍ୟାୟ ଦେବା ପାଇଁ ଆମର ଏଇ ପ୍ରସ୍ତୁତି ଥିଲା। ସମୟ ଆସିଗଲାଣି, ତାଙ୍କ ପାଇଁ ଅନୁତାପ ନୁହଁ, ତାଙ୍କ ଗର୍ବକୁ ସମ୍ମାନ ଦିଆ ଉଚିତ। ସେଥିପାଇଁ ଆମର ଏଇ ପ୍ରସ୍ତୁତି ଥିଲା। ଆଉ ଆପଣମାନଙ୍କୁ ଅନୁରୋଧ ରହିଲା ଯେ ଏ ବିଷୟଟାକୁ ଆପଣମାନେ ଆଗକୁ ସେୟାର କରିବେ, ସାଥିରେ ନିଜର ମତାମତ ଜଣାଇବେ। ଆଉ ଏପରି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବ ନୂଆ ଏକ ବିଷୟ, ନୂଆ ଏକ ଅଧ୍ୟାୟକି ନେଇ। ଆଜି ପାଇଁ ଆମେ ଏଠି ରଖିଲୁ। ଧନ୍ୟବାଦ। ଜୟ ଜଗନ୍ନାଥ।